ପାଖରେ ଗଦା ହୋଇଛି ରଙ୍ଗ ବେରଙ୍ଗର ଅବିର। ଏଇ ଅବିର ନେଇ ପରସ୍ପର ଦେହରେ ବୋଳୁଛନ୍ତି, ହେଲେ ଜାଣିପାରୁନାହାନ୍ତି ତାହା କି ରଙ୍ଗ, ନୀଳ ନା ସବୁଜ, ଲାଲ ନା ହଳଦିଆ। ଏପରିକି କିଏ କାହା ଦେହରେ ରଙ୍ଗ ବେଳୁଛି ତାହା ବି ଜାଣିବା ଏମାନଙ୍କ ପକ୍ଷେ ସମ୍ଭବ ନୁହେଁ, କାହିଁକି ନା ସେତକ ଜାଣିବାକୁ ଭଗବାନ ଏମାନଙ୍କୁ ସେ ଶକ୍ତି ଦେଇନାହାନ୍ତି। କେବଳ ଶବ୍ଦ ବାରି ଏମାନେ ନିଜର ଲୋକଙ୍କୁ ଚିହ୍ନି ପାରିଛନ୍ତି। ଏମାନେ ହେଉଛନ୍ତି ଦୃଷ୍ଟିବାଧିତ, ତଥାପି ସେ ଦୁଃଖକୁ ଭୁଲି ଏମାନେ ରଙ୍ଗୀନ ହେଉଛନ୍ତି, ମ୍ୟୁଜିକର ତାଳେ ତାଳେ ନାଚୁଛନ୍ତି, ଆଉ ଅନ୍ୟମାନଙ୍କ ଭଳି ରଙ୍ଗ ପର୍ବରେ ନିଜକୁ ସାମିଲ କରି ଭରପୁର ଉପଭୋଗ କରୁଛନ୍ତି। ଏ ଦୃଶ୍ୟ ହେଉଛି ବ୍ରହ୍ମପୁର ଓଡ଼ିଶା ଦୃଷ୍ଟିହୀନ ବାଳିକା ସଂଘ ପରିସରର। ସଂଘ ତରଫରୁ ଆୟୋଜିତ ହୋଲି କାର୍ଯ୍ୟକ୍ରମରେ ଏମାନେ ନିଜକୁ ସାମିଲ କରିଛନ୍ତି। ସକାଳୁ ସକାଳୁ କୁନି କୁନି ପିଲାମାନେ ପରସ୍ପରକୁ ହୋଲି ଲଗାଇ ଖୁସି ମନାଉଛନ୍ତି। ଏମାନଙ୍କର ବି ମନ ଅଛି, ଏମାନେ ବି ଦୃଷ୍ଟିଶକ୍ତି ହରାଇ ବସିଛନ୍ତି। ଏମାନଙ୍କ ମୁହଁରେ ଟିକେ ହସ ଭରିଦେବାକୁ ଯାଇ ସଂଘ ତରଫରୁ ଏଭଳି ଆୟୋଜନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।